हाथरे रहिला गड़ कटक लोकसभा क्षेत्र विधानसभा क्षेत्र में बीजेडी रो बाजीमात बीजेडी गड़ भाव परिचित कटक संसदीय क्षेत्र में केवल बारवाटी कटक को छाड़ीदे बाकी समस्त आसन हाते बिजु जनता दल तेरे सप्तम थर पर आठगढ़ रणेन्द्र प्रताप स्वाई विधायक भाव विजय लाभ करे षष्ठ थर पर विजयर मुकुट पिंधि सांसद भाव भर्तृहरि महताब नजर पकाइबा निर्वाचन फलाफल केमिति रही कटक रे फलाफल को नहीं कौन कहते साधारण लोके तेरे आसतु सीधा सड़क आम कटक को नहीं जाऊँ से अच्छा प्रतिनिधि जय महांती जय सम्मान बंचेबारे एथर सफल होजु जनता दल दल भितर तो उत्साह रही कि लोक कौन कहते कारण एथर मोहम्मद मोकिम को लेकर भी चर्चा आलोचना होेतु बर्तमान जीति सारी आपति बर्तमान देखुं लोकों भितर प्रतिक्रिया जागृति देखु जहां कहले सम्मान बंचेबारे निश्चित भाव में विजु जनता दल 2019 इलेक्शन रिजल्ट सफल किंतु गोटे कथा मुझक चाहिए जदिओ गोटे प्रकार गड़ रक्षा हो जाए सतटी जाक विधानसभा क्षेत्र में बीजेडी बाजीमात करी किंतु क्लीन स्वीप आनी पारि ना 2014 जो भाई भाव में क्लीन स्वीप आनी से ढंग से रिजल्ट होना सबुठ गुरुत्वपूर्ण विधानसभा क्षेत्र जदि आम कह गोटे चली जाइए बीजेडी हाथ जोटा बारवाटी कटक कथा आप कहते कांग्रेस हाथ को चली जाइए दीर्घ तीन दशंधि ऊर्ध समय धरी कांग्रेस यही विधानसभा क्षेत्र में क्षमतारू दूर थिला पुणी क्षमता को फेरी भोटर मान सीधा सड़क प्रतिक्रिया ना आम सहित अच्छा भोटर मैंने केमती देखुं फलाफल को जहां आप भावुले जहां मानस मंथन चलता से भिन्न किसी नहीं मानस मंथन कि आम मान विशेष किसी ना कहीं जदि आम मान विरोधी दल मान प्रस्तुति भी सही अभार किंतु लोकों पाखे से माने निजर भाषा परिभाषा आ परिस्थिति परिवेश तीनटा चारटा को पहुंचे पारे ना विरोधी दल बोली मुझे भावुँ बीजेडी तार निजर सांगठनिक माने दृढ़तार जो आज आसी पावर को विरोधी दल निजर दुर्बलता आउ थे अनुशीलन करवा उचित आ चिंता करवा उचित ना विशेष फलाफल आखिदृशिया डिफरेन्स किसी लास्ट इयर 14 रु होना कौन कह भोटर हिसाब से कौश जेल आज्ञा कौन कटक परिवर्तन गोटे जिनस आठ शासक दल पराजय होक भी चाहूल कटक टाउन परिवर्तन हो लोक द्वारा भी परिवर्तन होती कटक द्वारा बारवाटी कटक सिना कांग्रेस हतेला बाकी सबुठी बीजेडी बाजीमात करी सही जो माने थिले नुआ चेहरा जदिओ केवल कांग्रेस मोहम्मद मकीम आगक बाकी समस्ते जदि आम कह सिटिंग एमएलए जो माने थिले से माने जीति नहीं मु तो जानी नवीन पटनायक ही सरकार करे किंतु जेहेतु से जहाँ चाहूल मिशन पूरण ओडिशा सारा भी आप देखिथे बीजेडी सरकार ही करी किंतु आमर आशा था बारवाटी देवाशीष बाबू जीतिए बोली कि आम बहुत दुखित आर्मी मैंने ही केवल काल होती कौन कह फलाफल को बारवाटी कटक विषय कह चाहिए बारवाटी कटक जो कर्मी मैंने काल होती नेता भावुले पूजा कमिटी एवं स्लम एरिया लोक मैंने भाग्य निर्धारण करिए यहाँ कटक इंटेलेक्चुअल मास अच्छा से मुझे भोट देकना खुशी जे कटक इंटेलेक्चुअल मास नेता को बदल जदि आम कह बर्तमान आठगढ़ विधानसभा क्षेत्र में सप्तम थर पर रणेन्द्र प्रताप स्वाई पुणी निर्वाचित हेले विधायक भाव में सबुठ अधिक व्यवधान 57,000 अधिक भोट व्यवधान रही जो कटक पखापाखी अंचल गुड़िक सौभिक विश्वाल जन नुआ चेहरा भाव में गोटे यंग लीडर हिसाब से सामना को आसिले केमिति देखुं रिजल्ट रिजल्ट देखा गले जहां देख ली स्लम एरिया जो कहली जो स्लम एरिया जिते अधिका स्लम एरिया रनुसार से रिजल्ट से रण पर चिन्ह आस देखुं पूरा ओवरऑल रिजल्ट कथा जो कह पूरा तो ओवरऑल देखा गले विजु जनता दल बहुत भल रिजल्ट कर लोक भी चाहिले कि चेंजेस चाहिले आ मो मत जो जी भी प्रतिपक्ष दल ठिया होती दुर्बल मनोभाव करवा उचित नुहे मैंने से जेकोसी दल हो
କିନ୍ତୁ ଆଜି ଏବେ ବି ଲକ୍ଷ୍ୟ କରାଗଲା ଯେହେତୁ ବାରବାଟୀ କଟକ ସୁଦ୍ଧା ଆପଣ ପଚାରୁଛନ୍ତି କିନ୍ତୁ କଟକ ବାରବାଟୀରେ ଲୋକ ବହୁତ ବି ଚେଞ୍ଜ କରିବା ପାଇଁ ଚାହୁଁଥିଲେ ଯାହାକି ସେମାନେ ସଫଳ ହୋଇଛନ୍ତି ଦେଖାଯାଉ ଆଗାମୀ କ'ଣ କରିପାରୁଛନ୍ତି ଯେଉଁମାନେ ଯେଉଁ ନିର୍ବାଚିତ ଯେଉଁ ନୂଆ ହୋଇଛନ୍ତି ଏବେ ଆମର ସେ ଆଗାମୀ ପାଞ୍ଚ ବର୍ଷ ଭିତରେ କ'ଣ କଟକ ପାଇଁ ଆଣିବେ କ'ଣ କଟକର ସୌନ୍ଦର୍ଯ୍ୟ କାମ କରିବେ କଟକ ପାଇଁ କ'ଣ ରେଜଲ୍ଟ ଦେବେ ସେଟା ହିଁ ଆଶା ହିଁ ରହିଲା ଦେଖାଯାଉ ଆମେ ଆଗାମୀ ପାଞ୍ଚ ବର୍ଷ ପରେ ଆମେ ବିଚାର କରିବୁ ଲୋକସଭା କଥା ଯଦି ଆମେ କହିବା ଭର୍ତ୍ତୃହରି ମହତାବ ପୁଣି ଷଷ୍ଠ ଥର ପାଇଁ ପୁଣି ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି ଯଦିଓ ଭୋଟ୍ର ବ୍ୟବଧାନ କିଛି କମିଛି 2014 ଅପେକ୍ଷା 121,204 ଖଣ୍ଡ ଭୋଟ୍ରେ ସେ ଜିତିଛନ୍ତି ଆଗରେ ରହିଛନ୍ତି କ'ଣ କହିବେ ତାପରେ ତ କହିବାକୁ ଗଲେ ସେ ଲୋକ ଭକ୍ତହରିକୁ ଦେଇନାହାନ୍ତି ଲୋକ ଆକ୍ଚୁଆଲି ନବୀନ ପଟ୍ଟନାୟକଙ୍କୁ ଦେଇଛନ୍ତି କାରଣ ଶଙ୍କର ଚିହ୍ନକୁ ଲୋକ ଆଗରୁ ବି କହୁଛି ଏଇ କଟକ ବାରବାଟୀର ଯୋଉ ବିଧାୟକ ଥିଲେ ଦେବାଶିଷ ସାମନ୍ତରେ ସେମାନେ ଏଠିକାର ମୁଁ ଯାହା କଟକବାସୀ ହିସାବରେ କହୁଛି ଭୋଟର ହିସାବରେ ସଂଗଠନ ସେ ଠିକ୍ ରଖିପାରିଲେନି ଯୋଉଟା ହିଁ ତାଙ୍କୁ ଇଲେକ୍ସନରେ ହାରିବାକୁ ପଡ଼ିଲା ଲୋକସଭାରେ କହିବାକୁ ଗଲେ ଭକ୍ତହରି ମହତାବକୁ ଲୋକ ମାନେ ବ୍ୟାୟ ଲୋକ ଦେଖିନାହାନ୍ତି କି ମିଟ୍ କରିନାହାନ୍ତି କି ଦେଖା ହେଇନାହାନ୍ତି କିନ୍ତୁ ଓନ୍ଲି ଫର୍ ନବୀନ ପଟ୍ଟନାୟକ ମୁହଁକୁ ନେଇ ଲୋକ ତାଙ୍କୁ ଭୋଟ୍ ଦେଇଛି ଜାଗୃତି ଆପଣ ଶୁଣୁଥିଲେ ଭିନ୍ନ ଭିନ୍ନ ଭୋଟର ମାନଙ୍କର ଭିନ୍ନ ଭିନ୍ନ ପ୍ରତିକ୍ରିୟା ରହିଛି ଏବଂ ଯଦି ପୁରା ଫଳାଫଳ ଉପରେ ଆମେ ଟିକେ ଗୋଟେ କ୍ୱିକ୍ ରାଉଣ୍ଡ ଅପ୍ କରିବା ଆମେ ଦେଖିବା ଯେ ଆଠଗଡ଼ରେ ସେଇ ପୁରୁଣା ଚେହେରା ଅଛନ୍ତି ବଡ଼ମ୍ବା ନରସିଂହପୁରରେ ପୁଣି ଦେବୀ ମିଶ୍ର ଆସିଛନ୍ତି ଖଣ୍ଡପଡ଼ାରେ ଯଦି ଆମେ କହିବା ସୌମ୍ୟରଞ୍ଜନ ପଟ୍ଟନାୟକ ସିଏ ବିଧାୟକ ଭାବରେ ଯଦିଓ ନିର୍ବାଚନ ଜିତିଛନ୍ତି ଏବଂ ବାକି ଯଦି ଆମେ କହିବା ବାକି ଅନ୍ୟାନ୍ୟ ଅଞ୍ଚଳରେ ସେହି ପୁରୁଣା ଚେହେରାମାନେ ଅଛନ୍ତି କିନ୍ତୁ ସୌଭିକ ବିଶ୍ୱାଳ ଯଦି କହିବା ଚୌଦ୍ୱାର କଟକରେ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର ପୁଅ ସିଏ ନୂଆକରି ବିଧାୟକ ଭାବରେ ସାମ୍ନାକୁ ଆସିଛନ୍ତି ବାରବାଟୀ କଟକରେ ମହମ୍ମଦ ମୋକିମ ଯଦିଓ ସେ ଗୋଟେ ଥର ହାରିସାରିଛନ୍ତି ଏବେ ଦ୍ୱିତୀୟ ଥର ସେ ବିଜୟ ଲାଭ କରିବାରେ ସକ୍ଷମ ହୋଇଛନ୍ତି ଏବଂ ସବୁଠୁ କମ୍ ଭୋଟ୍ ବ୍ୟବଧାନ ରହିଛି ଭୋଟ୍ର ଯୋଉ ଡିଫରେନ୍ସ ରହିଛି ସବୁଠୁ କମ୍ ବାରବାଟୀ କଟକରେ ରହିଛି ଥର ତ ପୁଣି ମହମ୍ମଦ ମୋକିମଙ୍କ ଭଳି ତାଣୁଆ ନେତା ତ ପୁଣି ସୌଭିକଙ୍କ ଭଳି ନୂଆ ନେତା ବିଭିନ୍ନ ପ୍ରକାର ଆମେ ଗୋଟେ ମିଶ୍ରିତ ଭାବରେ ଯେଉଁ ପ୍ରାର୍ଥୀ ଆସିଛନ୍ତି ସେମାନଙ୍କୁ ଦେଖିଛୁ ସେହି ପରିପ୍ରେକ୍ଷୀରେ ଗୋଟେ ପ୍ରଶ୍ନ ରହିବ ଯେ କ'ଣ ବର୍ତ୍ତମାନ କଟକରେ ବିଶେଷ ସମସ୍ୟା ରହିଛି ଲୋକ ଏହାକୁ ନେଇକରି କ'ଣ କହୁଛନ୍ତି ଆପଣଙ୍କ ପାଖରେ ଯେଉଁମାନେ ଅଛନ୍ତି ଏବଂ ଯେଉଁ ପାଞ୍ଚ ବର୍ଷରେ ସେମାନେ କ'ଣ କରୁଛନ୍ତି କଥା କହିଲେ ତାଙ୍କର କ'ଣ କନ୍ସର୍ନ ରହିଛି କେଉଁ ଜିନିଷଟାକୁ ଅଗ୍ରାଧିକାର ଦିଅନ୍ତୁ ବିଜେପି ପ୍ରାର୍ଥୀ ବୋଲି ସେମାନେ ଚାହୁଁଛନ୍ତି ନିଶ୍ଚିତ ଭାବରେ ସେ ନେଇ ମଧ୍ୟ ଆମେ ପଚାରିବା ଭୋଟରମାନଙ୍କୁ କଟକ ସହରର ମୂଳ ସମସ୍ୟା ଏବେ କ'ଣ ଦେଖୁଛନ୍ତି ବିଗତ ପାଞ୍ଚ ବର୍ଷ ଭିତରେ ସେଗୁଡ଼ାକ କେତେ ପୂରଣ ହୋଇପାରିଛି କେତେ ସମସ୍ୟା ଦୂର ହୋଇପାରିଛି ଆଉ ଏବେ ଯିଏ ନୂଆ ଲିଡର ଆସିଲେ ଏଇ ରେସ୍ପନ୍ସିବିଲିଟିକୁ ସିଏ କେତେ ଦୂର ନିଭେଇ ପାରିବେ ଆପଣ ଭାବୁଛନ୍ତି ନାଇଁ ମୁଁ ତ ଦେଖୁ ଭାବୁଛି କଟକ ସହରର କହିବାକୁ ଗଲେ ମୋଟାମୋଟି ଆଗରେ 90% କାମ ସରିଯାଇଛି କାରଣ ଦେଖନ୍ତୁ ଦୁଇଟା ବ୍ରିଜ୍ ହେଇଛି ଜାଇକା ପ୍ରୋଜେକ୍ଟ ହେଇଛି ଆମର ଜୁଡିସିଆଲ କୋର୍ଟ ହେଇଛି ଆମର ବସୁନ୍ଧରା ହେଇଛି ଆମର ଏପଟେ ହାର୍ଟ ମେଡିକାଲ ହେଇଛି ଆଉ ଆଉ ଯେଉଁ 90% ହେଇଛି ଏଇଟା ତ ସହଜ କାମ ନୁହଁ ବି ବର୍ଷେ ଦୁଇ ବର୍ଷର କାମ ନୁହଁ ମିନିମମ୍ 5-7 ବର୍ଷ କାମ ଲାଗିବ ସେଥିପାଇଁ ମୋଟାମୋଟି ଆଗରେ ଦେବାଶିଷ ବାବୁ କାମ ସାରିଦେଇଛନ୍ତି କହିଲେ 90% କାମ ସରିଯାଇଛି ଆପଣ ଏଥିରେ ଏକମତ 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 ଏଇଆ ଆଉ କିଛି ରହିଛି ଆମ ମ୍ୟୁନିସିପାଲିଟି ଉପରେ ମ୍ୟୁନିସିପାଲିଟିର ଯେଉଁ ନଳା ନର୍ଦ୍ଦମା ଯେପର୍ଯ୍ୟନ୍ତ ଦୂର ହେବା ପାଇଁ ସେଟା ଲାଗୁଛି କିନ୍ତୁ ଯେପର୍ଯ୍ୟନ୍ତ ଜାଇକା କାମ ନ ସରିଛି ସେପର୍ଯ୍ୟନ୍ତ ଦୂର ହୋଇପାରିବ ବଡ଼ ସମସ୍ୟା କ'ଣ କଟକରେ ଏବେ ଆପଣଙ୍କ ନଜରରେ ଆମର ନଜର ହେଉଛି ମେନ୍ ହେଲା ନଳା ନର୍ଦ୍ଦମା ସଫା ପ୍ଲସ୍ ରୋଡ୍ ଜାଇକା ଆପଣ କେମିତି ଦେଖୁଛନ୍ତି ଏ କଥାକୁ କ'ଣ କହିବେ ସମସ୍ୟା ସମାଧାନ ହୋଇଛି ନା ଆହୁରି ବହୁତ କାମ ବାକି ଅଛି କଟକ ସହରର ମୁଖ୍ୟ ସମସ୍ୟା ହେଲା ଆମର ଯେଉଁ ରାସ୍ତାଘାଟ କେବେ ବି ସଫା ହେଉନି ଆଉ ଦୁଇଟା ବସ୍ଷ୍ଟାଣ୍ଡ କେବେ ବି ଗୋଟେ ବସ୍ଷ୍ଟାଣ୍ଡରେ ଯଦି ଗୋଟେ ଲେଡିଜ୍ ବି ଯାଉଛି ୟୁରିନାଲ ଗୋଟେ ନାହିଁ ଭଲ ୟୁରିନାଲ ସେ ବି ଯାହାକି ବାହାରକୁ ପରିସ୍ରା କରିବାକୁ ଗଲାବେଳକୁ ଭାରି ହଇରାଣ କିନ୍ତୁ ଜମା ଆମର ମୁଖ୍ୟ ସମସ୍ୟା ମୁଁ ମେସେଜ୍ ମାଧ୍ୟମରେ ଜଣାଇବି ଆମର ନବନିର୍ବାଚିତ ଯିଏ ଆମର କଟକ ବାରବାଟୀରେ ଏମ୍ଏଲ୍ଏ ହୋଇଛନ୍ତି ଯଦି ସେ ଏଇ ଦୁଇଟି ସମସ୍ୟା ଉପରେ ଟିକେ ଗୁରୁତ୍ୱ ଦେବେ ଯେହେତୁ ରାସ୍ତାଘାଟ ପରିଷ୍କାର ଅଳିଆ କେଉଁଠି ଉଠୁନି ପ୍ରାୟ ଗୋଟେ ଗୋଟେ ଜାଗାରେ ଅଳିଆ ଗଦା ହେଇକିନା ସେ ମାଟି ଚଢ଼ିଗଲାଣି ଆଉ ରାସ୍ତାର ବର୍ଷା ଜଳ ନିଷ୍କାସନକୁ କେମିତି ଦେଖୁଛନ୍ତି ଆପଣ ସେ ସମସ୍ୟା ଅଛି ନା ସମାଧାନ ହୋଇଗଲାଣି ସେ ସମସ୍ୟା ତ ଏବେ କହିହେବନି ଯେହେତୁ ଗୋଟେ ଜାଇକା ପ୍ରକଳ୍ପ ଚାଲିଛି ସେ ସମସ୍ୟା ଏବେ କହିହେବନି ଯେପର୍ଯ୍ୟନ୍ତ ସେ କାମଟା ଏବେ ଆଉଟଷ୍ଟାଣ୍ଡିଂରେ ଅଛି କହିହେବନି କାହିଁକିନା ସିଏ ତାର ମୋର ବି କହିବା କଥା ଯୋଉ ଜାଇକା ପ୍ରକଳ୍ପ କରୁଛି ତାକୁ ଟିକେ ଅନୁଧ୍ୟାନ କିମ୍ବା କେବେ ତଦାରଖ କରନ୍ତୁ କେବେ ସରିଷା ହେଲେ ପାଣି ହେଉନି କଟକରେ ଆପଣ ଦେଖନ୍ତୁ ଆମେ ଯେପର୍ଯ୍ୟନ୍ତ ନିଜେ ସଚେତନ ନ ହେଇଛୁ ସେପର୍ଯ୍ୟନ୍ତ କିଛି ହେଇପାରିବନି କାରଣ ଆମେ ତ ଅଖା ଜରି ଘୁଅ ମାନେ ଯାହା ଦେଖିବେ ସବୁ ପକେଇବା କେମିତି ସଚେତନ ନିଜେ ନିଜ ଆଉ କେମିତି ନିଜ ପରିଷ୍କାର ସରୁ ରଖିବା ସମସ୍ୟା କିଛି ବାକି ନାହିଁ ଆଉ କଟକରେ ସବୁ ସରିଯାଇଛି ଭାବୁଛନ୍ତି କଟକରେ ସମସ୍ୟା ସରିବ ନାହିଁ କଟକର ଲୋକ ଜାଗୃତ ନହେଲା ପର୍ଯ୍ୟନ୍ତ
ଆମେ ଇଂଲିଶ ମିଡିୟମରେ ଛୁଆଙ୍କୁ ପଢ଼େଇବୁ, କିନ୍ତୁ ଛୁଆଙ୍କ ସାମ୍ନାରେ ଅଳିଆ ରାସ୍ତାରେ ପକେଇବୁ। ଯଦି ଏସବୁ ନ ସୁଧୁରିବ ତାହେଲେ କୌଣସି ମ୍ୟୁନିସିପାଲିଟି ବ୍ୟବସ୍ଥା କି ସରକାର କିଛି କରିପାରିବ ନାହିଁ। ଏଇଟା ନିର୍ଦ୍ଧାର୍ଯ୍ୟ ଯେ କଟକରେ ବହୁତ ଗୁଡ଼ିଏ ଫ୍ଲାଏଓଭର ଦରକାର ପଡ଼ୁଛି, ଛତରା ବଜାରର ଡେଭଲପମେଣ୍ଟ ମାର୍କେଟ କମ୍ପ୍ଲେକ୍ସ ନିହାତି ଦରକାର ହେଉଛି, ଏବଂ ପାର୍କିଂ ପ୍ଲେସ୍ ବହୁତ ଆବଶ୍ୟକତା ଅଛି, ଯେଉଁଟା ସରକାର ଚାହିଁଲେ କରିପାରିବ, ମ୍ୟୁନିସିପାଲିଟି ପାଖରେ ପଇସା ନାହିଁ। ତେଣୁ ସରକାର କିଛି ଏରିଆରେ ଏନକ୍ରୋଚମେଣ୍ଟ ସଫା କରି ପାର୍କିଂ ବ୍ୟବସ୍ଥା କଲେ ବହୁତ କଟକର ଭିଡ଼ ସମସ୍ୟା ସମାଧାନ ହୋଇପାରନ୍ତା। ଏତେ ରାଜନୈତିକ ଦଳ ଆସିଲେଣି, ଏତେ ନେତା ଗଲେଣି, ବର୍ଷା ଜଳ ନିଷ୍କାସନ ସମସ୍ୟା ସେମିତି ରହିଛି। ଆଜ୍ଞା, ଜାଇକା ପ୍ରକଳ୍ପ ଆରମ୍ଭ ହେଲା ସମୀରଜାଙ୍କ ଟାଇମ୍ରେ କରିଛନ୍ତି, ସେମାନେ କେମିତି ଆଗକୁ ଫଳାଫଳ ଆଣୁଛନ୍ତି ବା କେମିତି ଆଗକୁ କାମ କରିକି ଦେଖାଉଛନ୍ତି। ଅନେକ ଅନେକ ଧନ୍ୟବାଦ ଜୟ। ଇଏ ଥିଲା ପ୍ରତିନିଧି ଜୟ ମହାନ୍ତି, ଯିଏ କି ସିଧାସଳଖ ଆପଣଙ୍କୁ କଟକରୁ ଲୋକଙ୍କର ଯାହା ପ୍ରତିକ୍ରିୟା ଆସୁଛି ତାହା ଶୁଣାଉଥିଲେ। ନିର୍ବାଚନ ଫଳାଫଳ ଘୋଷଣା ହେଲା ପରେ କ'ଣ କହୁଛନ୍ତି ସାଧାରଣ ଲୋକେ ଏବଂ କଟକରେ କ'ଣ ସମସ୍ୟା ରହିଛି ସେମାନଙ୍କ ମୁହଁରୁ ଆପଣମାନେ ସିଧାସଳଖ ଶୁଣୁଥିଲେ।